ଯୋଗଶ୍ଚିତ୍ତବୃତ୍ତି ନିରୋଧଃ। ଯୋଗର ଅର୍ଥ ହେଲା ଚିତ୍ତର ବୃତ୍ତିକୁ ରୋକିବା। ଯୋଗର ଅନ୍ୟ ନାମ ସମାଧି ଅଟେ। ମନରେ ବା ଚିତ୍ତରେ ଅନେକ ବୃତ୍ତି ବା ତରଙ୍ଗ ଉଠିଥାଏ। ଏହି ସବୁ ବୃତ୍ତିକୁ ବିଚାର କୁହାଯାଏ। ଏହି ସବୁ ବୃତ୍ତିର ପରିଗଣନା କରିବା ଏକ କଠିନକର କାର୍ଯ୍ୟ ଅଟେ। ଯଦି ଆମେ ଗୋଟିଏ ଦୃଷ୍ଟିରୁ ଦେଖିବା, ବୃତ୍ତିଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ କ୍ଳିଷ୍ଟ ବୃତ୍ତି ଏବଂ ଅନ୍ୟ ଗୋଟିଏ ଅକ୍ଳିଷ୍ଟ ବୃତ୍ତି। ଯେଉଁ ବୃତ୍ତିଗୁଡ଼ିକ ଆମକୁ ଦୁଃଖ ପ୍ରଦାନ କରିଥାଏ ଏବଂ ଅଜ୍ଞାନ ମାର୍ଗରେ ପରିଚାଳିତ କରିଥାଏ, ସେଗୁଡ଼ିକୁ କ୍ଳିଷ୍ଟ ବୃତ୍ତି କୁହାଯାଏ। ଯେଉଁ ବୃତ୍ତିଗୁଡ଼ିକ ଆମକୁ ସୁଖ ଏବଂ ଆନନ୍ଦର ପ୍ରାପ୍ତି କରାଇଥାଏ ଏବଂ ଆମକୁ ଜ୍ଞାନ ମାର୍ଗରେ ପରିଚାଳିତ କରିଥାଏ, ସେଗୁଡ଼ିକୁ ଅକ୍ଳିଷ୍ଟ ବୃତ୍ତି କୁହାଯାଏ। ଯଦି ଆମେ ଜ୍ଞାନ ଦୃଷ୍ଟିରୁ ଦେଖିବା, ତେବେ ବୃତ୍ତିଗୁଡ଼ିକ 5 ପ୍ରକାରର ଅଟେ। ଗୋଟିଏ ହେଉଛି ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ସ୍ମୃତି। ତେଣୁ ଏହି 5 ପ୍ରକାରର ବୃତ୍ତିକୁ ରୋକିବା ଦ୍ୱାରା ଆମର ଯୋଗ ସିଦ୍ଧ ହୋଇଥାଏ। ଯୋଗର ମୁଖ୍ୟତଃ 2ଟି ଭେଦ ରହିଛି। ଗୋଟିଏ ସମ୍ପ୍ରଜ୍ଞାତ ଯୋଗ ଏବଂ ଅନ୍ୟଟି ଅସମ୍ପ୍ରଜ୍ଞାତ ଯୋଗ। ସମ୍ପ୍ରଜ୍ଞାତ ଯୋଗକୁ ସବିଜ ସମାଧି, ସମ୍ପ୍ରଜ୍ଞାତ ସମାଧି ବା ଯୋଗର ଏକାଗ୍ର ଅବସ୍ଥା କୁହାଯାଏ। ଅସମ୍ପ୍ରଜ୍ଞାତ ଯୋଗକୁ ନିର୍ବିଜ ସମାଧି, ଅସମ୍ପ୍ରଜ୍ଞାତ ସମାଧି ବା ଯୋଗର ନିରୁଦ୍ଧ ଅବସ୍ଥା କୁହାଯାଏ। ସମ୍ପ୍ରଜ୍ଞାତ ସମାଧିରେ ସାଧକ ଭୂମି, ଜଳ, ଅଗ୍ନି, ତନ୍ମାତ୍ରା, ମନ, ବୁଦ୍ଧି ଆଦି ସୂକ୍ଷ୍ମ ପଦାର୍ଥ ଗୁଡ଼ିକର ଜ୍ଞାନ ଲାଭ କରିଥାଏ। ପ୍ରକୃତିରୁ ନିର୍ମିତ ପଦାର୍ଥ ଗୁଡ଼ିକରେ ସେ ଦୀର୍ଘକାଳ ପର୍ଯ୍ୟନ୍ତ ଚିତ୍ତକୁ ଏକାଗ୍ର କରିବାରେ ସମର୍ଥ ହୋଇଥାଏ। ପ୍ରକୃତିର ବାସ୍ତବିକ ସ୍ୱରୂପକୁ ଜାଣିପାରିଥାଏ। ତାହାଦ୍ୱାରା ସେ ନିଜର ଏବଂ ଅନ୍ୟ ପ୍ରାଣୀମାନଙ୍କର ପ୍ରୟୋଜନକୁ ସିଦ୍ଧ କରିଥାଏ। ଯେପରି ଭୌତିକ ବୈଜ୍ଞାନିକମାନେ ଯନ୍ତ୍ର ଦ୍ୱାରା ପ୍ରକୃତିର ବା ଭୌତିକ ବସ୍ତୁର ସ୍ୱରୂପକୁ ଜାଣିପାରି ନିଜର ଏବଂ ଅନ୍ୟମାନଙ୍କର ପ୍ରୟୋଜନକୁ ସିଦ୍ଧ କରିଥାନ୍ତି, ସେହିପରି ଯୋଗୀ ବ୍ୟକ୍ତି ମଧ୍ୟ କରିଥାନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରେ ଏତିକି ଅନ୍ତର ଯେ ବୈଜ୍ଞାନିକମାନେ ଯାହା ଯନ୍ତ୍ର ଦ୍ୱାରା କରିଥାନ୍ତି, ଯୋଗୀ ବ୍ୟକ୍ତି ତାହା ମୁଖ୍ୟ ରୂପରେ ଚିତ୍ତ ଦ୍ୱାରା କରିଥାଏ। ସମ୍ପ୍ରଜ୍ଞାତ ସମାଧିର ସିଦ୍ଧିଲାଭ ପରେ ସାଧକକୁ ବା ଯୋଗୀ ବ୍ୟକ୍ତିକୁ ଏମିତି ଅନୁଭବ ହୁଏ ଯେ ସେ ସମସ୍ତ ବନ୍ଧନରୁ ମୁକ୍ତ ହୋଇଯାଇଛି ଏବଂ ସ୍ୱତନ୍ତ୍ର ହୋଇଯାଇଛି ଏବଂ ସେ ଭୌତିକ ବସ୍ତୁରେ ଛୋଟ ହେଉ ବା ବଡ଼ ହେଉ ସବୁଥିରେ ଦୀର୍ଘକାଳ ପର୍ଯ୍ୟନ୍ତ ନିଜର ଚିତ୍ତକୁ ଏକାଗ୍ର କରିବାରେ ସମର୍ଥ ହୋଇଥାଏ। ତାର ଅଜ୍ଞାନ ସବୁ ଦୂର ହୋଇ ଯାଇଥାଏ। ତାକୁ ଏମିତି ଅନୁଭବ ହୁଏ ଯେ ତାର ସମସ୍ତ ଅଜ୍ଞାନ ନଷ୍ଟ ହୋଇ ଯାଇଛି। ସମ୍ପ୍ରଜ୍ଞାତ ସମାଧିରେ ବା ସମ୍ପ୍ରଜ୍ଞାତ ଯୋଗରେ ସାଧକ କିଛି ଦିନ ରହିବା ପରେ ସେଥିରେ ମଧ୍ୟ ସେ ବିରକ୍ତ ହୋଇଯାଇଥାଏ ଏବଂ ସେଥିରେ ସେ ଦୋଷ ଦେଖିବା ପ୍ରାରମ୍ଭ କରେ। ତେଣୁ ସେ ସମ୍ପ୍ରଜ୍ଞାତ ସମାଧିକୁ ପରିତ୍ୟାଗ କରି ଅସମ୍ପ୍ରଜ୍ଞାତ ସମାଧିର ସିଦ୍ଧି ନିମନ୍ତେ ପ୍ରୟାସ କରେ। ଅସମ୍ପ୍ରଜ୍ଞାତ ସମାଧିର ସିଦ୍ଧି ପରେ ସାଧକକୁ
ବା ଯୋଗୀ ବ୍ୟକ୍ତିକୁ ଦୁଃଖ ରହିତ ଆନନ୍ଦର ପ୍ରାପ୍ତି ହୋଇଥାଏ। ତାକୁ ଏମିତି ଅନୁଭବ ହୁଏ ଯେ ପ୍ରାପ୍ତମ୍ ପ୍ରାପଣୀୟମ୍, ଏ ସଂସାରରେ ଯାହା ପ୍ରାପ୍ତ କରିବାର ଯୋଗ୍ୟ ଥିଲା ତାହା ପ୍ରାପ୍ତ ହୋଇ ଯାଇଛି, ଆଉ ପ୍ରାପ୍ତ କରିବାର କିଛି ଶେଷ ନାହିଁ। ତେଣୁ ଏହି ଦୁଇଟି ଯୋଗ ହେଉଛି ଯୋଗର ଦୁଇଟି ଅଲଗା ଅଲଗା ଅବସ୍ଥା। ସମ୍ପ୍ରଜ୍ଞାତ ଯୋଗକୁ ଯୋଗର ପ୍ରାରମ୍ଭିକ ଅବସ୍ଥା କୁହାଯାଏ ଏବଂ ଅସମ୍ପ୍ରଜ୍ଞାତ ଯୋଗକୁ ଯୋଗର ଉଚ୍ଚ ବା ଅନ୍ତିମ ଅବସ୍ଥା କୁହାଯାଏ। ଏହି ଦୁଇଟି ଅଲଗା ଅଲଗା ଯୋଗ ନୁହେଁ। ନିରନ୍ତର ଯୋଗର ଅଭ୍ୟାସ କରିବା ଦ୍ୱାରା, ସମସ୍ତ ଅଙ୍ଗର ପାଳନ କରିବା ଦ୍ୱାରା ଆମେ ଯୋଗର ଅନ୍ତିମ ଅଙ୍ଗ ଯାହାକି ଅଷ୍ଟମ ଅଙ୍ଗ ସମାଧିରେ ପହଞ୍ଚିଥାଉ। ସମାଧି ସ୍ଥିତିରେ ପ୍ରଥମେ ଆମେ ସମ୍ପ୍ରଜ୍ଞାତ ଯୋଗର ସିଦ୍ଧି କରିଥାଉ ଏବଂ ସମ୍ପ୍ରଜ୍ଞାତ ଯୋଗର ସିଦ୍ଧି ପରେ ତାର ପରବର୍ତ୍ତୀ ଉଚ୍ଚ ଅବସ୍ଥା ଅସମ୍ପ୍ରଜ୍ଞାତ ଯୋଗର ସିଦ୍ଧି ହୋଇଥାଏ। ସେଥିପାଇଁ ଏହି ଦୁଇଟି ଯୋଗକୁ ଯୋଗର ଦୁଇଟି ଭିନ୍ନ ଭିନ୍ନ ଅବସ୍ଥା କୁହାଯାଏ। ଏ ଦୁଇଟି କୌଣସି ଅଲଗା ଅଲଗା ବା ସ୍ୱତନ୍ତ୍ର ଯୋଗ ନୁହେଁ। ସେଥି ନିମନ୍ତେ ଆମେ ନିରନ୍ତର ଚେଷ୍ଟା କରିବା ଯୋଗର ସମସ୍ତ ଅଙ୍ଗର ପାଳନ କରିବା। ଯଦି ଆମେ ଯୋଗର ସମସ୍ତ ଅଙ୍ଗର ପାଳନ ନ କରିବା ତେବେ ଆମେ ସମାଧି ସ୍ଥିତିରେ ପହଞ୍ଚି ପାରିବା ନାହିଁ। ତେଣୁ ପ୍ରତ୍ୟେକ ମନୁଷ୍ୟ ଯୋଗର ସମସ୍ତ ଅଙ୍ଗ ବିଷୟରେ ପୂର୍ଣ୍ଣ ରୂପରେ ଜ୍ଞାନ ପ୍ରାପ୍ତ କରି ସେଗୁଡ଼ିକୁ ନିଜର ଆଚରଣରେ ଆଣିବା ଉଚିତ। ଯଦିଓ ଏହା ଏକ ସହଜ ପ୍ରକ୍ରିୟା ନୁହେଁ, ତଥାପି ସମସ୍ତଙ୍କ ଜୀବନର ମୂଳ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କୁ ପ୍ରାପ୍ତି କରିବା। ଆଉ ବିନା ସମାଧିରେ ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା ନାହିଁ। କେବଳ ସମାଧିରେ ହିଁ ଆମେ ଈଶ୍ୱରଙ୍କର ଅନୁଭବ କରିଥାଉ। ଈଶ୍ୱର ଏକ ଅନୁଭୂତିର ବସ୍ତୁ। ତେଣୁ ସମାଧି ସ୍ଥିତିରେ ହିଁ ଆମେ ଈଶ୍ୱରଙ୍କର ଅନୁଭୂତି କରିପାରିବା। ଯୋଗର ପ୍ରଥମ 7ଟି ଅଙ୍ଗର ପୂର୍ଣ୍ଣ ରୂପରେ ଆଚରଣ ଦ୍ୱାରା ଆମେ ଯୋଗର ଅଷ୍ଟମ ଅଙ୍ଗ ସମାଧିରେ ପହଞ୍ଚି ପାରିବା। ପ୍ରୟାସ ତ ଆମକୁ କରିବାକୁ ପଡ଼ିବ। ଲକ୍ଷ୍ୟସ୍ଥଳରେ ପହଞ୍ଚି ନ ପାରିଲେ ବି ଆମେ ଯେତେ ପର୍ଯ୍ୟନ୍ତ ଯାଇପାରିବା ସେଥିରେ ମଧ୍ୟ ଆମକୁ ଅନେକ ଲାଭ ମିଳିପାରିବ। ତେଣୁ ଆମେ ସମସ୍ତେ ଯୋଗର ପାଳନ ଅବଶ୍ୟ କରିବା ଉଚିତ।